ପ୍ରବାସୀ ଭାରତୀୟ ଦିବସ ଓଡ଼ିଆ ଏସେ। 18ତମ ପ୍ରବାସୀ ଭାରତୀୟ ଦିବସ 2025 ମସିହାରେ ଓଡ଼ିଶାର ଭୁବନେଶ୍ୱରଠାରେ ଅନୁଷ୍ଠିତ କରାଯିବ। 2003ରୁ ପ୍ରତିବର୍ଷ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସ୍ୱୀକୃତି ଦେବା ଏହି ସମାରୋହର ମୂଳ ଉଦ୍ଦେଶ୍ୟ। ଜାନୁଆରୀ 8ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଏହି ଦିବସ ପାଳନ କରାଯିବ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଅଧିକ ମନୋମୁଗ୍ଧକର କରିବେ। 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଏହି ଦିନକୁ ଆମେ ପ୍ରବାସୀ ଭାରତୀୟ ଦିବସ ରୂପରେ ପାଳନ କରିଆସୁଛୁ। ସରକାରୀ ଯୋଗଦାନ ଏବଂ ନୀତିଗତ ପଦକ୍ଷେପ। ପ୍ରବାସୀ ଭାରତୀୟ ଦିବସ ଭାରତ ସରକାରଙ୍କ ଦ୍ୱାରା ସମ୍ପୃକ୍ତ ହେବା, ସେମାନଙ୍କ ସମସ୍ୟାର ସମାଧାନ ଏବଂ ସେମାନଙ୍କ ପରାମର୍ଶ ଉପରେ ଧ୍ୟାନ ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଭାବରେ କାର୍ଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, Overseas Citizen of India, OCI card ଏବଂ ପ୍ରବାସୀ ଭାରତୀୟ ବୀମା, ପିବିବିୱାଇ ଯୋଜନା ହେଉଛି କିଛି ପ୍ରମୁଖ ପଦକ୍ଷେପ ଯାହା ବିଦେଶୀ ଭାରତୀୟଙ୍କ କଲ୍ୟାଣରେ ସହାୟକ ହୋଇଛି। ଭାରତ ସରକାର ଏହି ଉତ୍ସବକୁ ବ୍ୟବହାର କରି ନୂତନ ନୀତି, ବ୍ୟବସାୟିକ ସୁଯୋଗ ବିଷୟରେ ପ୍ରବାସୀମାନଙ୍କୁ ସୂଚନା ଦେଇଛନ୍ତି, ଯାହା ସେମାନଙ୍କୁ ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ତଥା ଦେଶର ଅଭିବୃଦ୍ଧିରେ ସହାୟକ ହେବ। ପୁରସ୍କାର ଏବଂ ସ୍ୱୀକୃତି। ପ୍ରବାସୀ ଭାରତୀୟ ଦିବସର ଅଂଶ ଭାବରେ ଭାରତ ସରକାର ପ୍ରବାସୀ ଭାରତୀୟ ସଦସ୍ୟମାନଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ ସହିତ ସମ୍ମାନିତ କରିଥାନ୍ତି। ଏହି ସମ୍ମାନଜନକ ପୁରସ୍କାର ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଥାଏ, ଯେଉଁମାନେ ବିଦେଶରେ ଭାରତର ଭାବମୂର୍ତ୍ତିକୁ ପ୍ରୋତ୍ସାହିତ କରିବାରେ, ଭାରତର ସାମାଜିକ ଆର୍ଥିକ ବିକାଶରେ କିମ୍ବା ଭାରତ ଏବଂ ଅନ୍ୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବାରେ ଅତୁଳନୀୟ ଅବଦାନ ରଖିଛନ୍ତି। ଉପସଂହାର। ପ୍ରବାସୀ ଭାରତୀୟ ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ସମଗ୍ର ବିଶ୍ୱରେ ଭାରତ ଏବଂ ଏହାର ନାଗରିକଙ୍କ ମଧ୍ୟରେ ବନ୍ଧନର ପ୍ରତିଫଳନ। ଏହି କାର୍ଯ୍ୟକ୍ରମ ସହଯୋଗକୁ ଉତ୍ସାହିତ କରେ, ସମ୍ପର୍କକୁ ମଜବୁତ କରେ ଏବଂ ଏକବିଂଶ ଶତାବ୍ଦୀରେ ଭାରତୀୟ ଭବିଷ୍ୟତ ଗଠନରେ ଭାରତୀୟ ପ୍ରବାସୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱକୁ ଆଲୋକିତ କରିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।